ମୁଣ୍ଡରେ ଗରା ହାତରେ ବାଲ୍ଟି ଧରି ରାଜ ରାସ୍ତାରେ ମାଇଲ ମାଇଲ ବାଟ ଚାଲି ପାଣି ବୋହୁଛନ୍ତି ମହିଳା। ଦୀର୍ଘ ବର୍ଷ ହେଲା ପ୍ରତିଦିନ ଏଭଳି ପାଣି ବୁହା ଚାଲିଛି। ଏ ଚିତ୍ର ହେଉଛି ଗଞ୍ଜାମ ଭଞ୍ଜନଗର ବ୍ଲକ ଦଦଲ ଲୁଣ୍ଡା ଗାଁର। ପ୍ରତିଦିନ ପାଣି ପାଇଁ ଏଠି ସଂଗ୍ରାମ କରିବାକୁ ପଡ଼େ। ଗାଁର ମହିଳା ଓ ପୁରୁଷ ସକାଳେ ସନ୍ଧ୍ୟାରେ ହାଣ୍ଡି ମାଠିଆ ଧରି ପ୍ରାୟ 3 କିଲୋମିଟର ଦୂର ଜମି ମଧ୍ୟରେ ଥିବା ଏକ ପଥର କୂଅ ନିକଟକୁ ଯାଇ ପିଇବା ଜଳ ସଂଗ୍ରହ କରିଥାନ୍ତି। ଆମେ 3 କିଲୋମିଟର ଆସୁଛୁ ବାପ, 3 କିଲୋମିଟର ଆସୁଛୁ ଯେ ଖରାରେ ଆସୁଛୁ, ସଞ୍ଜଳକୁ ଆସବୁ ନହେଲେ ସକାଳୁ ପଡ଼ି ପାହାନ୍ତି ଆଉ ପାଣି ଧରିକି ଯିବୁ, ଖରା ବେଳେ ତ ଆସିପାରୁନି ତିଆ ଦୂରୁ, ଆଉ ସେଥିଲାଗି ନ ଆସିପାରିଲେ ସେମିତି ସେଠି ପାଣି ଖାଇଲେ ସେ ଭାତ ମିଳିଯାଉଛି। ଆଉ ଘର ଘର ପାଇପ୍ ଦିଆହେଇଛି, ସେ ପାଣି କିଛି କାମ ଦଉନି, କି ପାଣି ହେଲେ ଭଲକି ଆସୁନି। ପାଣିର ସମସ୍ୟା ବହୁତ ଆଜ୍ଞା ଖରାପ, ଯେହେତୁ ପ୍ରାୟ 3 କିଲୋମିଟର ପ୍ଲସ ହବ ଦଦଲୁଣ୍ଡା ଗ୍ରାମ ପଞ୍ଚାୟତକୁ ଏଠି, ଆଉ ଝିଅ ପିଲାମାନେ ଯିବା ଆସିବା ଭଲ ମନ୍ଦ ପାଣି ପାଇଁ ବୋଲି ସମସ୍ୟା ରହୁଛି, ଆଉ ସପ୍ଲାଇ ପାଣି ଯୋଉ ଗାଁରେ ଆସୁଛି ସେ ପାଣି ମଧ୍ୟ ଲିମିଟ ଅନୁସାରେ ଆସୁଛି, ଆସୁନି, କେବେ ଆସୁଛି କେବେ ଆସୁନି, ଆସିଲେ ମଧ୍ୟ କେତେ ଘରକୁ ପାଣି ମିଳୁଛି ଆଉ କେତେ ଘରକୁ ପାଣି ମିଳୁନି, ଆଉ ପାଣିର ବହୁତ ସମସ୍ୟା। ଆଉ ଇଲେକ୍ସନ ଟାଇମରେ ବହୁତ ମନ୍ତ୍ରୀ ନେତା ଏମଏଲଏ ସମସ୍ତେ ଆସୁଛନ୍ତି, ଆମେ ଏଇଟା କରିଦେବୁ ସେଇଟା କରିଦେବୁ ପାଣିର ସମସ୍ୟା ଦୂର କରିବୁ, କିନ୍ତୁ ଇଲେକ୍ସନ ସରିଗଲା ପରେ କୌଣସି ଲୋକର ଏଇଠି ଆଉ ଦେଖା ଦର୍ଶନ ମିଳୁନି। ଗାଁରେ ଜଳ ଯୋଗାଣ ପାଇଁ 50,000 ଲିଟର ବିଶିଷ୍ଟ ଓଭର ହେଡ୍ ଟ୍ୟାଙ୍କ ନିର୍ମାଣ ହୋଇଛି। ଘରକୁ ଜଳ ଯୋଗାଣ ବ୍ୟବସ୍ଥା କରି ଘର ସମ୍ମୁଖରେ ଷ୍ଟାଣ୍ଡ ପୋଷ୍ଟ କରି ଟ୍ୟାପ ଲାଗିଛି, ହେଲେ ପାଣି ଆସୁନି। ଓଭର ହେଡ୍ ଟ୍ୟାଙ୍କକୁ ପାଣି ଯାଉନଥିବା କାରଣରୁ ଟ୍ୟାପରେ ପାଣି ପହଞ୍ଚୁନି। ବସୁଧା ଯୋଜନାରେ ଯେଉଁ କିଛି ସ୍ଥାନକୁ ପାଣି ଆସୁଛି ତାହା ମଧ୍ୟ ଖାରଯୁକ୍ତ ପାଣି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ଆଜ୍ଞା, ଏଇଠୁ ଆସିବା 3 କିଲୋମିଟର ପରେ ପଡ଼ିଯାଉଛି, ପାଣି ପାଇଁ ଅସୁବିଧା ହେଉଛି, ଆଉ ସମସ୍ୟା ପାଣିର ସମସ୍ୟା ହେଉଛି, ଟିକେ ଇଏ ହେଉଛି, ସକାଳେ ପାଣି ଦଉଛି ପାଣି ଅଧାନକୁ ମିଳୁଛି ଅଧାନକୁ ମିଳୁ ନାହିଁ, ଆଉ ସେ ପାଣି ରାନ୍ଧିଲେ ଖରାପ ହେଇଯାଉଛି, ପାଣି ଖରାପ ହେଇ ଭାତ ନାଳିଆ ହେଇକିରି ଖାଇବାକୁ ଜାଣିନୁ ପିଇବା ଜାଣୁ କେଉଁ ପାଣି ହୋଇପାରି ନା, ଏତେ ଦୂର 3 କିଲୋ ରାସ୍ତା ଖରାପ, ତାପରେ ପାଣି କାଦ ପାଣି ଆସୁ ଯାଉ ହେଉଛି ଆଡ଼ି ମାଜାରେ। ଜଳ ଗ୍ରାମ ଯୋଜନା ଅଛି କିନ୍ତୁ ପାଣି ଆସୁଛି, କିନ୍ତୁ ଖରାଦିନ ହେତୁ କ'ଣ ମୋଟର କାମ ହେଉନି ସେଥିପାଇଁ ପାଣି ଆସିନି, ତାହେଲେ ଯେଉଁ ବି ପାଣି ଆସୁଛି ସେଇଟା ଖାରି ପାଣି ଆସୁଛି ଯେଉଁଟାକି ଆମର ରୋଷେଇ କରିବା ପାଇଁ ଯୋଗ୍ୟ ନୁହେଁ, ଆମର ଯେଉଁ ମିଠା ପାଣି ଆସୁଛି ସେଇଟା ଆମର ଯାଇ ଗୋଟେ ମାଆ ମାନେ ସବୁ 2 କିଲୋମିଟର ଯାଇ ଆଣୁଛନ୍ତି, ପାଣି ମାନ ବହୁତ ଅସୁବିଧା ହେଉଛି, ଆମେ କମ୍ପ୍ଲେନ୍ କରିଥିଲେ ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମଧ୍ୟ କାମରେ ଆସୁନି। ସରକାରଙ୍କ ବସୁଧା ଯୋଜନା ସବୁ ଥାଇ ବି ପାଣି ପାଇଁ ସଂଗ୍ରାମ କରୁଛନ୍ତି ଦଦଲ ଲୁଣ୍ଡା ଗ୍ରାମବାସୀ। ଏଠି ପ୍ରଶ୍ନ ଉଠୁଛି, ଏମିତି ଆଉ କେତେ ଦିନ? ଭଞ୍ଜନଗର ବ୍ଲକ ଦଦଲ ଲୁଣ୍ଡାରେ ବସୁଧା ଯୋଜନା ଫେଲ୍ ମାରିଛି। ଜଳ ଯୋଗାଣ ପାଇଁ ପ୍ରତି ଘର ଆଗରେ ଟେପ୍ ରହିଛି, ହେଲେ ପାଣି ପହଞ୍ଚି ପାରୁନି, ଆଉ ଗ୍ରାମବାସୀଙ୍କର ଅବସ୍ଥା ଯଥାପୂର୍ବମ ତଥା ପରମ। ପୂର୍ବରୁ ଯେଭଳି ଭାବରେ ଆସୁଥିଲେ ଆଜି ମଧ୍ୟ ସେହିଭଳି ଭାବରେ ବିଲ ମଧ୍ୟରେ ଥିବା ଏକ କୂଅ ନିକଟକୁ ଗାଁର ସମସ୍ତ ମହିଳାଙ୍କର ସୁଅ ଛୁଟିଥାଏ, ଏବଂ ଏଠାରୁ ହିଁ ମୁଣ୍ଡରେ ଗରାଏ ଏବଂ ହାତରେ ବାଲ୍ଟିଏ ପାଣି ଧରି ଗଲେ ତାଙ୍କର ପରିବାର ଚଳନ୍ତି। କେବେ ପ୍ରଶାସନ ନଜର ପଡ଼ିବ ଏବଂ ସେହି ବିଶୁଦ୍ଧ ଜଳ ଟିକେ ଘରେ ମିଳିବ ତାହାକୁ ଅପେକ୍ଷା। ଭଞ୍ଜନଗର ଦଦରଲୁଣ୍ଡାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।